5 ବର୍ଷ ବିତିଗଲା କିନ୍ତୁ ସରିଲାନି ରାସ୍ତା କାମ। 5 ବର୍ଷରେ 2 କିଲୋମିଟର ତା ବି ଅସମ୍ପୂର୍ଣ୍ଣ। ନୂତନ ଝାରସୁଗୁଡ଼ା ନିର୍ମାଣ ନାରେ ଚାଲିଛି ତାଳି ପକା କାମ। ନିର୍ମାଣ ନସରୁଣୁ ଉଠିଲାଣି ପିଚୁ। ଏ ହେଉଛି ଝାରସୁଗୁଡ଼ା ସରକାରୀ ମୁଖ୍ୟ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ନୂଆ ବସ୍ ଷ୍ଟାଣ୍ଡ ସହ ମୁଖ୍ୟ ଡାକ୍ତରଖାନାକୁ ସଂଯୋଗ କରିଥିଲା। ଆଖପାଖ 10ଟି ଗାଁର 15,000 ଲୋକେ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। ପ୍ରତିଦିନ ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ମାତ୍ର ଏହା ଏବେ ମରଣ ଯନ୍ତା ପାଲଟିଛି। 2 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଯୋଜନା ରହିଥିବା ବେଳେ 5 ବର୍ଷ ପୂରିଗଲାଣି କିନ୍ତୁ ସରୁନି ରାସ୍ତା କାମ। ଏପରିକି ନିମ୍ନମାନର କାମ ହୋଇଛି, ହାତ ମାରିଲେ ଉଠୁଛି ଖୁଚୁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ନୂତନ ଆସ ଗଦା ଯେଉଁଟି ପରିଣତ ପୁରା ଟୋଟାଲ ଝାରସୁଗୁଡ଼ାରେ କରାହେଇଛି, ଆଉ ନୂତନ ନିର୍ମାଣ ନାଁରେ ଲୋକମାନଙ୍କୁ ଠକାଯାଉଛି। ଏଠି ଏଠି ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଯେଉଁଠି ବର୍ଷ ବର୍ଷ ଧରି ରୋଡ଼ କାମ, ଯେମିତି ଧରି ନିଅନ୍ତୁ ଆମର ହସ୍ପିଟାଲ ଲାଇନ ହେଲା, ଏ ରୋଡ଼ କାମକୁ ଯେଉଁଟା ବର୍ଷେ ଦେଢ଼ ବର୍ଷରେ ହେବା କଥା, ଏଠି ସରକାର ଥାଇକି ମଧ୍ୟ ଏଠି 6-6 ବର୍ଷ 10-10 ବର୍ଷ ଏ ରୋଡ଼ କାମରେ ଲଗାଇ ଦେଉଛନ୍ତି। ତ 2021ରେ ସେଇ ଡାକ୍ତରଖାନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ସେ ରାସ୍ତା ଦେଇ ହଜାର ହଜାର ଲୋକ ଯିବାଆସିବା କରୁଥାନ୍ତି, ଯାହାଦ୍ୱାରା ପ୍ରତିଦିନ ସେ ଜାଗାରେ ଦୁର୍ଘଟଣା ଘଟୁଥିଲା। ତେଣୁ ଆମେ 2014 ଜୁନ୍ରେ ଆମେ ସେଇଠି ଷ୍ଟ୍ରାଇକ୍ କରିଥିଲୁ ଏବଂ ରାସ୍ତାରୋକ କରିଥିଲୁ। ଆଜିକୁ ପ୍ରାୟ ବର୍ଷେ ହୋଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମର ବିଲକୁଲ ସରିନାହିଁ ଏବଂ ଅତ୍ୟନ୍ତ ନିମ୍ନମାନର ସେ ଜାଗାରେ କାମ ହେଉଛି। ଆପଣ ଦେଖିବେ ସେ ଜାଗାରେ ପିଚୁକୁ ଆପଣ ଉଠାଇଦେଲେ ସେଇଟା ଉଠିଯାଉଛି। ତ ରାଜ୍ୟ ସରକାର କ'ଣ କରୁଛନ୍ତି ଏବଂ ସେ କିପରି କାମ କରୁଛନ୍ତି ସେଇଟା ସେ ଜାଣିଥିବେ। ରାଜ୍ୟ ରାଜପଥ 10ରୁ ଜାତୀୟ ରାଜପଥ 49 ନମ୍ବରକୁ ସଂଯୋଗ କରୁଥିବା ଏହି ରାସ୍ତା ଗତ ନଭେମ୍ବର ମାସରୁ ଉଦ୍ଘାଟନ ହୋଇସାରିଛି। ମାତ୍ର ଅସମ୍ପୂର୍ଣ୍ଣ ଯୋଗୁଁ ନୂଆ ବସ୍ ଷ୍ଟାଣ୍ଡରେ ଲାଗିପାରୁନି ବସ୍। ବର୍ଷା ଋତୁ ଆସିଯାଇଥିବାରୁ ତରବରିଆ ଭାବେ କାମ ସାରି ଦେଇଛନ୍ତି ଅଧିକାରୀ। ପୁରୁଣା ରାସ୍ତାରେ କିଭଳି ପିଚୁ ଧରାଗଲା ସେ ନେଇ ପ୍ରଶ୍ନ କଲେ ଧମକ ଦେଉଛନ୍ତି ଠିକାଦାର। କାମ ଚାଲିଛି ଅଥଚ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପଚାରିଲୁ, ସେ କିଛି କହିବାକୁ କ୍ୟାମେରା ସାମ୍ନାରେ ନାରାଜ। ଆମେ ଦେଖୁଛେ ଯେଉଁ କାମଟା ହେଉଛି, ଯେଉଁ ହିସାବ କାମ ହେଉଛି ତା ବିଷୟରେ କିଛି ତଥ୍ୟ ଦେବାକୁ ରାଜି ନୁହନ୍ତି। କାରଣ 5 ବର୍ଷ ଧରି 5 କିଲୋମିଟର କାମ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଆମେ ଯେତେବେଳେ ସାଧାରଣ ଚାବି ଗୋଟେ ମାରିଲୁ ସେ ପିଚୁ ଉଠିଯାଉଛି। ତାମାନେ ଦେଖିବାକୁ ବାକି ରହିଲା କି ଏ କାମର ସ୍ଥାୟୀତ୍ୱ କେତେ ଅଛି ଆଉ ଗ୍ୟାରେଣ୍ଟି କେତେ ଅଛି। ଯେ ଝାରସୁଗୁଡ଼ାରେ ନୂତନ ନିର୍ମାଣର ଗତିଟା କୁଆଡ଼େ, ଆଉ ମାନ୍ୟବର ମାନେ ଥରେ ଏଇ ପ୍ରଶ୍ନର ଉତ୍ତର ଝାରସୁଗୁଡ଼ାବାସୀଙ୍କୁ ଦେବା ଦରକାର ଯେ ତାଙ୍କର ଅଧୁରା ସ୍ୱପ୍ନ ଆଉ କେତେ ବର୍ଷ ହେଲେ ପୂରଣ ହେବ, ଆଉ ଆପଣଙ୍କର ନୂତନ ନିର୍ମାଣ ଝାରସୁଗୁଡ଼ାର ଆଉ କେତେ ବର୍ଷ ହେଲେ ପୂରଣ ହେବ, ଆଉ ତାଙ୍କର ସାମ୍ରାଜ୍ୟ ଆଉ କେତେ ବର୍ଷ ହେଲେ ପୂରଣ ହେବ, ଏଇ ଠିକାଦାରୀ ରାଜ ଆଉ କେତେ ଦିନ ଚାଲିବ। ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ଓ ଆଞ୍ଚଳିକ ଯୁବକମାନେ ବହୁବାର ଏ ରାସ୍ତା ନିର୍ମାଣ ପାଇଁ ଦାବି ଆସିକି ଜଣାଇଛନ୍ତି, କିନ୍ତୁ ଆଜି ଯାଏଁ ସେଇଟା ହୋଇପାରିଲାନି। ଯେତେବେଳେ ସେଠି ନୂତନ ହସ୍ପିଟାଲ ଗୋଟେ ଗଠିତ ହେଲା, ଲୋକମାନେ ଆଶାବାଦୀ ହେଲେ କି ଏ ରାସ୍ତାଟା ବହୁତ ଭଲ ଭାବରେ ନିର୍ମାଣ ହେବ। ଯେତେବେଳେ ସେଠି ବସ୍ ଷ୍ଟାଣ୍ଡ ନିର୍ମାଣ ହେଲା, ଲୋକେ ଆଉ ଆଶାବାଦୀ ହେଲେ କି ଏ ରାସ୍ତାଟା ବହୁତ ଭଲ ଭାବରେ ନିର୍ମାଣ ହେବ। ସେ ସମୟରେ ରାଜ୍ୟ ସରକାର ନିଜ ପାଣ୍ଠିରୁ ଟଙ୍କାଟେ ତ ଦେଇପାରିଲେନି, DMF ଫଣ୍ଡର ପଇସାରୁ ସେ ରାସ୍ତା କାମ ସେଙ୍କ୍ସନ୍ ହେଲା, ଆଉ ସେ DMF ଫଣ୍ଡ ପଇସାରେ ରାସ୍ତା କାମ ଚାଲୁ ହେଲା ଯେ ଆଜି 6 ବର୍ଷ ବିତିଗଲାଣି ସେ ରାସ୍ତାର କିଛି ଦେଖା ଚାହାଁ ବି ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ମୋଟର ଯାଆସ କରିଥାନ୍ତି। ମାତ୍ର ନିମ୍ନମାନର ରାସ୍ତା ଯୋଗୁଁ ପ୍ରତିଦିନ ଯାଆସରେ ସମସ୍ୟା ହେଉଛି। କେବେ ସରିବ ରାସ୍ତା କାମ, ଏବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନଚିହ୍ନ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ୍ ବାପି ଦଳାଇଙ୍କ ସହ ପ୍ରକାଶ ରାଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।